ଦଶମ ସ୍କନ୍ଧ ଗୋପଲୀଳା ସପ୍ତତ୍ରିଂଶ ଶ୍ରୀ ଶୁକବାଚ। ଶୁଣ ରାଜନ ଦଣ୍ଡଧାରୀ ଗୋପରେ ଯେତେ ନର ନାରୀ, କୃଷ୍ଣ ମହିମା ଗୋପେ ଚାହିଁ କହନ୍ତି ଯଶୋଦା ବସାଇ। ଶୁଣ ଗୋ ନନ୍ଦର ଘରଣୀ ତୋ ସୁତ କୃଷ୍ଣର କାହାଣୀ, ଏ ଯମୁନା କଦମ୍ବର ମୂଳେ ବେଣୁ ବଜାନ୍ତି କୌତୂହଳେ। ଏ ନୟନ ବାଙ୍କେ ଚାହିଁ ଧୀରେ ମୁରଲୀ ଲଗାଇ ଅଧରେ, ଅଙ୍ଗୁଳି ବେଣୁ ରନ୍ଧ୍ରେ ଦେଇ ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ। ଏ ଆକାଶେ ସିଦ୍ଧ ଗଣ ତୁଲେ ଦେବ କାମିନୀ ମୋହ ଗଲେ, ଏ ଲଜ୍ଜା ଛାଡ଼ିଲେ କାମ ଭୋଳେ କେଶବ ସନ ସମ୍ଭାଳେ। ଏ ଶୁଣ ଗୋ ବେଣୁ ଧର ମାତା ତୋର କୁମୋର ଚିତ୍ର କଥା, ଏ ହୃଦେ ଲମ୍ବଇ ବନମାଳ ଅଳ୍ପ ସହି ତୋର ବାଳ। ଏ ବେଣୁ ବଜାନ୍ତି ଯେଉଁ କ୍ଷଣେ ଆନନ୍ଦ ହୁଅନ୍ତି ପଶୁ ଗଣେ, ଏ ଗୋରୁ ମହିଷ ମୃଗଜୁତ ଶୁଣି ତୋ ସୁତ ବେଣୁ ଗୀତ। ଏ ତୃଣ କବଳ ଉପେଖିଲେ ମୁରଲୀ ନାଦେ ଚିତ୍ତ ଦେଲେ, ଏ ବଶ୍ଚା ଯେ ମୁଖେ ଦେଇ ସ୍ତନେ ଶୁଣନ୍ତି ମୁଦ୍ରିତ ଲୋଚନେ। ଏ ଚିତ୍ର ପ୍ରତିମା ପ୍ରାୟ ହୋଇ ଜନ୍ତୁଙ୍କ ଚକ୍ଷୁ ନ ଚଳଇ, ଏ ସ୍ତବକ ପୁଷ୍ପ ଶିଖି ଗୁଚ୍ଛ ରଙ୍ଗଭୂଷଣ ମଲ୍ଲକଚ୍ଛ। ଏ ଆମ୍ବ କୁମର ଘେନି ସଙ୍ଗେ ଗୋରୁଙ୍କୁ ଚରାନ୍ତି ସୁରଙ୍ଗେ, ନଦୀ ଯେ ବହୁଥିଲେ ବନେ ଶୁଣି ତୋ ସୁତ ବେଣୁ ଶୋନେ। ପବନ ବହେ ସ୍ଥିର ହୋଇ ତୋ ସୁତ ପାଦେ ଚିତ୍ତ ଦେଇ, ପବନ ଆଣିଲା ଉଡ଼ାଇ ଆମ୍ବେ ତରିଲୁ ଗୋପ ଗୋଇ। ଏ ଚଞ୍ଚଳ ଉଜାଣି ଲହରୀ ଅଳ୍ପ ଧୀରେ ବହେ ବାରି, ଏ ଆମ୍ବ ବାଳକ ସଙ୍ଗେ ଥାଇ ଆଦି ପୁରୁଷ ପ୍ରାୟ ହୋଇ। ଏ ଗିରି ନିକଟେ ପଶୁ ଗଣେ ଚରନ୍ତି ତୃଣ ତୋଷ ମନେ, ଏ ଗୋରୁଙ୍କ ନାମ ବେଣୁ ଶୋନେ ଡାକନ୍ତି ମଧୁର ବଚନେ। ଲତାଏ ତରୁ କୁଆ ଭରି ଫଳ ପଲ୍ଲବ ପୁଷ୍ପେ ଭରି, ଲାଗନ୍ତି ରାମ କୃଷ୍ଣ ଦେହେ ବସନ୍ତ ସୁଶୀତଳ ବହେ। ଏ ବୃକ୍ଷେ ହୋଇଲେ ପୁଲକିତ ଶୁଣି ତୋ ସୁତ ବେଣୁ ଗୀତ, ଏ ମଧୁ ବରଷିଲେ ଗହଳ ଯେନେ ନୟନୁ ଅଶ୍ରୁ ଜଳ। ଏ ସୁନ୍ଦର ରୂପ ତୋ କୁମୋର ତୁଳସୀ ମାଳା ଲମ୍ବେ ଉର, ଏ ଗନ୍ଧେ ଭ୍ରମର ନ ଛାଡ଼ନ୍ତି ବେଣୁ ଶବଦେ ଆବୋରନ୍ତି। ଏ ନଦୀ ତଡ଼ାଗ ତଳେ ଥାଇ ହଂସ ସାରସ ସ୍ଥିର ହୋଇ, ଏ ମନ ନିରୋପି ବେଣୁ ଶୋନେ ମୁଦ୍ରିତ ହୁଅନ୍ତି ଲୋଚନେ। ନାନା କୁସୁମେ ବେଶ ହୋଇ ରୋହିଣୀ ସୁତ ସଙ୍ଗେ ଥାଇ, ପର୍ବତ ପାଶେ ତୋର ବୋଳା ଶବଦେ ବ୍ରହ୍ମାଣ୍ଡ ମୋହିଲା। ଇନ୍ଦ୍ର ବଚନେ ମେଘ ମାଳେ ସୁନ୍ଦର ଗଗନ ମଣ୍ଡଳେ, ମିତ୍ରର ଶ୍ରମ ବନେ ଚାହିଁ ମେଘ ଟେକିଲା ଛତ୍ର ଦେଇ। ଏ ଗୋପେ ବିବିଧ ରସେ ପୁରୀ ବିଶାଇ ବେଣୁ ନାଦ କରି, ଶପଥ ସ୍ୱରେ ବେଣୁ ବାଇ ବାଙ୍କ ନୟନେ ଧୀରେ ଚାହିଁ। ଏ ତୋର ନୟନ ବେଣୁ ଶୋନେ ବ୍ରହ୍ମା ଶଙ୍କର ଇନ୍ଦ୍ରମାନେ, ଏ ମୁନିକ ସଙ୍ଗେ ମନ ମଧ୍ୟେ ମୋହ ମୋହିଲେ ବେଣୁ ନାଦେ। ଅପୂର୍ବ ଗୁଣ କୃଷ୍ଣମୟେ ଧ୍ୱଜ ଅଙ୍କୁଶ କୃଷ୍ଣ ପାଏ, ଏ ଚିତ୍ରିତ କଲା ବନ ଭୂଇଁ ମତ ମାତଙ୍ଗ ପ୍ରାୟ ହୋଇ। ତାର ଚାହିଁବା ଦେଖି ମାଏ ବା ଚାଲି ଯେ ନ ପାରି ଭେଡ଼ାଏ, ଏ ବୃକ୍ଷଙ୍କୁ ଗତି ଆମ୍ଭେ ଭଜି ଚାହିଁ ନ ପାରି ଚକ୍ଷୁ ବୁଜି। ମଦନ ସରେ ହୋଇ ବଳ ଫିଟଇ କବରୀ ଅଞ୍ଚଳ, ମଣିଗୁଞ୍ଜ ରାଶିରେ ଧରି ଗୋରୁଙ୍କ ସଙ୍ଗେ ବନଚାରି। ତୁଳସୀ ମାଳ ଲମ୍ବେ ହୃଦେ ଭୁଜ ଗୋପାଳ ପୁଅ କନ୍ଧେ, ଏ ମଧୁର ସ୍ୱରେ ବେଣୁ ବାଇ ଚାଲନ୍ତି ଚହୁଦିଗେ ଚାହିଁ। ଏ କୃଷ୍ଣ ହରିଣୀ ମୁଖ ଚାହିଁ ବେଣୁ ଶବଦେ ଚିତ୍ତ ଦେଇ, ଛାଡ଼ିଣ ସୁତ ଗୃହବାସ କ୍ଷଣ ହେ ନ ଛାଡ଼ନ୍ତି ପାଶ। ଏ ସକଳ ଗୁଣକର ସିଧୁ ମୁଖ ଦିଶଇ ପୂର୍ଣ୍ଣ ଇନ୍ଦୁ, ଏ ଉତ୍ତରୀ ଛନ୍ଦେ କୁନ୍ଦମାଳ ସଙ୍ଗତେ ଗୋରୁ ଗୋପବାଳ। ଏ କାଳନ୍ଦୀ ତଟେ ତୋ କୁମୋର ହୃଦୟ ଭେଦିଲା ଆମ୍ଭର, ପବନ ଯୋଗେ ବୃକ୍ଷ ଡାଳେ ଲାଗନ୍ତି ତାର ପାଦ ତଳେ। ତ୍ରିଦଶେ ବାଦ୍ୟ ନାଦ କରି ସ୍ତୁତି କରନ୍ତି ବ୍ରହ୍ମଚାରୀ, ଏ ବିବିଧ ଅଙ୍ଗ ଉପହାର କେ କହୁ ମହିମା ତାହାର। ଇନ୍ଦ୍ରର ଛଳେ ତୋ କୁମୋର କରେ ତୋଳିଲା ଗିରିବର, ଏ ବ୍ରହ୍ମା ଶଙ୍କର ଆଦି କରି ବନ୍ଦିଲେ ତାର ପାଦ ଧରି। ଏ ଗୋଧନ ଘେନି ଦିନ ଅନ୍ତେ ପଥେ ଆସନ୍ତି ଗୋପୀନାଥେ, ଏ ଗୋଧୂଳି ଭୂଷଣ ଶରୀର ଜୀବନ ଦହେ ଗୋ ଆମ୍ଭର। ଏ ଗୋପ ବାଳକ ଇଷ୍ଟଦାତା ଯଶୋଦା ଦେବୀ ଯାର ମାତା, ନକ୍ଷତ୍ର ପ୍ରାୟ ଗୋପବାଳ ତୋ ସୁତ ଶଶାଙ୍କ ମଣ୍ଡଳ। ଭେନି ଲୋଚନେ ମତ ଭୋଳେ ଚାହେଁ ଗୋପାଳ ପୁଅ ମେଳେ, ଏ ଗୋରୁଙ୍କ ଧୂଳି ମୁଖେ ମିଶି ବଦରି ଫଳ ପ୍ରାୟ ଦିଶି। ରତ୍ନକୁଣ୍ଡଳ କର୍ଣ୍ଣେ ଶୋଏ ରୂପ କୋଟିଏ କାମ ମୋହେ, ଏ ଚାଲଇ ମତ ଗଜ ଛନ୍ଦ ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ଆମ୍ଭେ ଗୋ ଚାହିଁ ତାର ମୁଖ ଖଣ୍ଡୁ ବିରହ କାମ ଦୁଃଖ, ନନ୍ଦ ଘରଣୀ ଆଗେ ଯାଇ ଏମନ୍ତ କୃଷ୍ଣ ଲୀଳା କହି। ଏ ଗୋପୀ ଯେ କୃଷ୍ଣ ପାଦେ ଚିତ୍ତ ଦିନକୁ ଦିନ ଅବିରତ, ଛାଡ଼ିଲେ ଭବ ମାୟା ଭ୍ରମ କୃଷ୍ଣ ହୁ ନ ଜାଣନ୍ତି ଆନ।
ସେ ଗୋପୀ ଗୋବିନ୍ଦ ପୟରେ ମନ ମୋ ଥାଉ ନିରନ୍ତରେ ନାମ ମୋହର ଜଗନ୍ନାଥ ଭକ୍ତି ସେ ଛାଡ଼ି ଅବିରତ ଏ ବ୍ରାହ୍ମଣ କୂଳେ ଜାତ ହୋଇ ହରିଙ୍କୁ ଭକ୍ତି ମୋର ନାହିଁ ସୁଜନ ଜନ ହରିପତେ ସେବକ କରି ନିଅ ମତେ ଏ ନିରତେ ଭଜ ଦୃଢ଼ ଚିତ୍ତେ ହରିଚରଣ ଅବିରତେ ଏ ନିବିଡ଼ ମୋହ ଜଳେ ଥାଇ କୃଷ୍ଣ ଚରଣେ ଚିତ୍ତ ନାହିଁ ଏ ଘୋର ସଂସାର ସାଗର ଏଣେ ହେଉ ବିଶ୍ୱାସ ନ କର ଏ ବ୍ରହ୍ମ କୀଟ ଜନ୍ମ ଯାଏ ସକଳେ ଛାଡ଼ି ମାୟାମୟେ କେବଳ ଗୋବିନ୍ଦ ଭରସା ଛାଡ଼ି ସକଳ ମାୟା ଆଶା ପଥିକ ଜେନେ ପଥ ଶ୍ରମେ ମିଳନ୍ତି ବୃକ୍ଷଙ୍କ ଆଶ୍ରମେ ଶ୍ରମ ସରିଲେ ଯେଜା ମତେ ଚଳନ୍ତି ବୃକ୍ଷ ଥାଇ ପତେ ଏସନ ସଂସାର କୁଟୁମ୍ବ ସୁଖ ଦୁଃଖରେ ପରାଭବ ଏ ଗୋବିନ୍ଦ ବିନା ଆଶ୍ରେ ତାର ଅନ୍ୟଥା ନାହିଁ ପ୍ରତିକାର ପୁରାଣ ଶ୍ରୀ ଭାଗବତ କହିଲା ବିପ୍ର ଜଗନ୍ନାଥ इति श्रीमद्भागवते महापुराणे पारमहंस्यां सहितां 82 दशमस्कन्धे श्रीकृष्ण गुणवर्णने नाम 37 अध्यायः भोलानन्दे एकवार हरि हरि बोलम्।